ଯୋଗ ଶକ୍ତିର ଆଉ ଏକ ନମୁନା ରାମ ବାବା। କ୍ଷୁଧା ଓ ତୃଷା ଉପରେ ଜୟ ବାବା ଜୟ କରିଥିବା ସ୍ଥାନୀୟ ଲୋକେ ଦାବି କରନ୍ତି। ବୟସ 70 ଟପିଲାଣି, ନା ଅଛି ଅଭିଯୋଗ ନା ଅଭିମାନ। ଦେହରେ ଗେରୁଆ ବସ୍ତ୍ର ଆଉ ଖାଲି ପାଦ, ଖାଇବା ପିଇବା ଚିନ୍ତା ବି ନାହିଁ। କେତେବେଳେ ମାଟି ଉପରେ ବସନ୍ତି ତ କେତେବେଳେ ଜରି ପକାଇ ତା ଉପରେ ବସି ଧ୍ୟାନ କରନ୍ତି, କେତେବେଳେ କେମିତି ଚା ପିଅନ୍ତି ରାମ ବାବା। ଅନ୍ୟ କିଛି ଖାଇବା ଓ ପିଇବା କେହି ଦେଖିନାହାନ୍ତି। ବଟବୃକ୍ଷ ପରିବେଷିତ ତାଙ୍କର ଏହି ପୀଠକୁ ଲୋକେ ଭକ୍ତି କ୍ଷେତ୍ର ବୋଲି କହନ୍ତି। ମାହାଙ୍ଗାର ଜରିଆ ନଦୀ କୂଳରେ ଅନେକ ବର୍ଷ ଧରି ଧ୍ୟାନ କରୁଛନ୍ତି ରାମ ବାବା। ଆଗରୁ 12 ବର୍ଷ ଧରି କିଛି ଆହାର କରୁନଥିଲେ, ମଝିରେ କିଛି ବର୍ଷ ପରେ ଏବେ ପୁଣି 9 ମାସ ହେବ କିଛି ଆହାର ନକରି କେବଳ ପାଣି ପିଇ ସାଧନା କରୁଛନ୍ତି ସାଧୁ। ଏ ଯୋଉ 108 ଶିବ ଆସିଲେ କ୍ଷେତ୍ର ନାଁ ଦେଲେ ଭକ୍ତି କ୍ଷେତ୍ର। ଗଙ୍ଗା ଯମୁନା ସରସ୍ୱତୀ ତିନି ଧାର ଏଠି ନାଗି, ଜଏଣ୍ଟି ତିନି ମୁହାଣୀ। ଏଇ ଜାଗାରେ ମାଳ ଗଛ ଅଛି, ଦେଖନ୍ତି ସାମ୍ନାରେ କହିଲେ ମାଳ ବନେରେ ରାହା ସକା ନାହିଁ, ଦିନେ ଭେଟାଭେଟି ହେବ ମିତଣୀ ଦୈବ ଦୈବ ଦାରୁଣ କହିଲେ। କିଏ କହିଥିଲା? ଅର୍କିତ ଦାସ କହିଥିଲେ ବା କୁଶ ପୂର୍ଣ୍ଣିମା ଦିନ। କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, କ'ଣ ଏଇ ବିସ୍କୁଟ ଚା କେଉଁଠି ଦୋକାନ ଫୋକାନରେ କ'ଣ କେମିତି ଖାଇଦେଉଛି ଚା ହବ। ରାମ ବାବା ଗୁପ୍ତରେ ଅଛନ୍ତି, ଏ ପୀଠ ବି ଗୁପ୍ତ, ରାମ ବାବା ବି ଗୁପ୍ତ। ରାମ ବାବାଙ୍କ ବିଷୟରେ ଏଇ ଏଇ ଏରିଆର ଲୋକ କେହି ଜାଣିନାହାନ୍ତି। ଆଉ ଏ ଜାଗାରେ ବହୁତ 2 ପ୍ରୋଗ୍ରାମ ହୁଏ, ଯେଉଁ ପ୍ରୋଗ୍ରାମ 2 ହୁଏ ଏଠି ବହୁତ ସେ ବାବା ବି ନିମନ୍ତ୍ରଣ କରନ୍ତି, କିନ୍ତୁ ଏ ଜାଗାକୁ କେହି ଆସିପାରନ୍ତି ନାହିଁ। ଖୁବ୍ କ'ଣ ଆସନ୍ତିନି, କିନ୍ତୁ କାହିଁ ଆସିପାରନ୍ତିନି, ସମସ୍ତେ କହନ୍ତି ଆମେ ଯିବୁ କିନ୍ତୁ ଆସିପାରନ୍ତିନି। ଆଉ ମୋ ଜାଣତରେ 8 ମାସ ହେଲା ସେ ଅନ୍ନ ଗ୍ରହଣ କରୁନାହାନ୍ତି, ଏଇ ଚାହା ବିସ୍କୁଟ ଏମିତି ଖାଇକି ରହନ୍ତି। ବାବାଙ୍କୁ ଦର୍ଶନ କରିବାକୁ ଆଖପାଖ ଅଞ୍ଚଳର ଭକ୍ତମାନେ ଏଠାକୁ ଆସନ୍ତି। ଆଶ୍ରମରେ ବର୍ଷର ବହୁ ସମୟରେ ନିରାଡମ୍ବର ସହ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୋଇଥାଏ। ବିନା ଆହାରରେ ଆଜି ବି ରାମ ବାବା ବୃଦ୍ଧ ବୟସରେ ଯେମିତି ସତେଜ ଭଗବତ ଆରାଧନାରେ ସେତିକି ନିଷ୍ଠାପର। ରାମ ବାବା ପିଲାଦିନରୁ ଆମେ ଛୋଟ ଥିଲୁ, ବହୁତ ଛୋଟ ଛୋଟ ହେଇଥିଲୁ, ଆମେ ସେତେବେଳେ ଦେଖୁଛୁ ଯେ ସେଙ୍କା ବାବା ଜଣେ ଥିଲେ ଆମର, ତାଙ୍କୁ ଇଏ ରଥରେ ବସାଇ ସବୁଆଡ଼ ଖାଲି ପାଦରେ ଚାଲି ଚାଲି ବୁଲନ୍ତି, ଆଉ ଯେଉଁଠି ତାଙ୍କର ସତ୍ସଙ୍ଗ ହୁଏ ସେଠି ରୁହନ୍ତି। ଆଉ ସେଙ୍ଗା ବାବା ଯେମିତି କିଛି ଖାଆନ୍ତିନି, ଫଳ ଖାଆନ୍ତିନି, ଆଉ ଫଳ ଖାଇକି ରୁହନ୍ତି, ଅନ୍ନ ଭୋଜନ କରନ୍ତିନି, ରାସ ପୂର୍ଣ୍ଣିମା ଦିନ ରାସ କରନ୍ତି, 3 ଦିନ ବ୍ୟାପୀ ରାସ କରନ୍ତି, 9 ଦିନ ବ୍ୟାପୀ କରୁଥିଲେ, ବର୍ତ୍ତମାନ 3 ଦିନ ବ୍ୟାପୀ କରାଯାଉଛି। ଆଉ ଜନ୍ମାଷ୍ଟମୀ, ରାଧାଷ୍ଟମୀ ଆଉ ଅନ୍ୟାନ୍ୟ ପର୍ବ ସବୁଯାକ ବାବା କରନ୍ତି। ସିଦ୍ଧି ଯୋଗ ବିନା ଆହାରରେ ଜୀବନ ଧାରଣ କରୁଥିବା ଘଟଣା ଆପଣ ଶୁଣିଥିବେ। ହିମାଳୟର ନିରଞ୍ଜନ ବାବା ନୁହନ୍ତି କି ଛତିଶଗଡ଼ର ମୌନି ବାବା ନୁହନ୍ତି, କଟକ ଜିଲ୍ଲାରେ ବି ଏପରି ଜଣେ ସିଦ୍ଧ ପୁରୁଷ ଥିବା ଜାଣିବା ପରେ ଅନେକ ଲୋକ ଆଶ୍ରମକୁ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍କସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।